वो ठीक है सर ने दस हां हेलो ବୃନ୍ଦାବଣି ନଡ଼ିଆ ସଫା କରିଦେ ପିଣ୍ଡି ତେଲ ନଡ଼ିଆ ଦମ ଅଛି ପିଟୁ ଷ୍ଟାଫ୍ କରାଲେ ଷ୍ଟାଫ୍ ଷ୍ଟାଫ୍ କରାଲେ ଭାଇ ଟିକେ ବର୍ତ୍ତମାନ ଚାଲିବ ପ୍ରତ୍ୟେକ ପଞ୍ଚାୟତରେ ହେଡ଼କ୍ୱାର୍ଟରରେ ମଧ୍ୟ ବସ୍ ଯିବ ଏବଂ ଏ ବିଷୟରେ ଆମେ ସବୁ ଯାଇଥିଲୁ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଯାଇଥିଲେ ଦୁର୍ଗାନନ୍ଦ ମିଶ୍ର ଆମ ଲାଲା ବାବୁ ଆମେ ସବୁ ଯାଇକିରି ଜିଲ୍ଲା ପରିଷଦର ପୂର୍ବତନ ସଦସ୍ୟ ସେ ବି ତାଙ୍କୁ ରଖିକି ଯାଇଥିଲେ ଯାଇ ଆମେ ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ ସେ କହିଲେ ଆପଣ ମାସେ ଭିତରେ ଆପଣଙ୍କୁ ବସ୍ ଚାଲିବ ସେ ପ୍ରତିଶ୍ରୁତି ଦେଇଥିଲେ ଆଜି ସେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଆଜି 1 ଜୁଲାଇ ବସ୍ ବର୍ତ୍ତମାନ ଚାଲିବ ଏବେଠୁ ଆଜିଠୁ ଚାଲିବ ତେଣୁକରି ଆଜି ଏ ଏରିଆରେ ସମସ୍ତେ ଖୁସି ଅଛନ୍ତି ସମସ୍ତେ ଡିମାଣ୍ଡ ଥିଲା ଯେ ଯେମିତି ହେଲେ ମଧ୍ୟ ଆମ ରାସ୍ତାରେ ବସ୍ ଚାଲୁ ତେବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ ସାର୍ ଆଉ ଗୋଟେ କଥା ଏଠି ପିଲାମାନେ ବି କିଛି କଲେଜ ହେଉ ସେମାନେ ବି କିଛି ଯାଇପାରିବେ ଭଲ ସୁବିଧା ହୋଇଗଲା ତାଙ୍କ ପାଇଁ ତାଙ୍କର ବହୁତ ସୁବିଧା ହେଲା କଲେଜ ପିଲାମାନଙ୍କର ବହୁତ ସୁବିଧା ହୋଇଛି ଆଜ୍ଞା ଏବଂ ସେମାନେ ଯିବା ଆସିବା କରିପାରିବେ ଏବଂ ଏଠିକାର ଲୋକମାନେ ମଧ୍ୟ ମାନେ ଭୁବନେଶ୍ୱର ରେଗୁଲାର ବସ୍ରେ ଯିବେ ଆଉ ତାଙ୍କ ଖର୍ଚ୍ଚ ବହୁତ କମ୍ ହେବ ଆଜ୍ଞା ଖର୍ଚ୍ଚ 10 ଟଙ୍କାରେ ସେମାନେ ଭୁବନେଶ୍ୱର ଯିବା ଆସିବା କରିପାରିବେ ବହୁତ କମ୍ ହେବ କିନ୍ତୁ ମୋଟରସାଇକେଲ ବା ଗାଡ଼ି କରି ଗଲେ ବହୁତ ଖର୍ଚ୍ଚ ତେବେ ହେଇଥାନ୍ତା ଲୋକଙ୍କର ବହୁତ ସୁବିଧା ହେବ ତେଣୁକରି ଆଜି ଏ କାର୍ଯ୍ୟକ୍ରମ ହେଲା ରୋଡ଼ର ଅବସ୍ଥା ଟିକେ ଭଲ ନାହିଁ ରୋଡ଼ରେ ଶହ ଶହ ବାଲି ଟ୍ରକ୍ ଦିନବେଳେ ଯାଉଛି ଲୋକଙ୍କର ଏକ୍ସିଡେଣ୍ଟ ହେଉଛି ସେଥିପାଇଁ ମୁଁ ଜିଲ୍ଲାପାଳଙ୍କ ସହିତ ଏବେ କଥା ହେଲି ଟେଲିଫୋନ୍ରେ ତାଙ୍କୁ ଅନୁରୋଧ କଲି ଯେଉଁ ବାଲି ଟ୍ରକ୍ ଗୁଡ଼ାକ ରାତିରେ ଯାଉ ଦିନରେ ନ ଯାଉ ଏବଂ ରାସ୍ତା ଗୁଡ଼ାକ ଖରାପ ହୋଇଯାଉଛି ଏ ରାସ୍ତା ଯେଉଁ ବାଲି ଟ୍ରକ୍ ଯେଉଁମାନେ ନେଉଛନ୍ତି ବାଲିରେ ବିଜନେସ୍ କରୁଛନ୍ତି ସେମାନେ ରାସ୍ତା ମରାମତି କରିବା ନିହାତି ଦରକାର ନହେଲେ ଭବିଷ୍ୟତରେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଲୋକମାନେ କହୁଛନ୍ତି ମୁଁ ଲୋକମାନଙ୍କୁ ବୁଝାସୁଝା କଲି ମୁଁ କଲି ଜିଲ୍ଲାପାଳଙ୍କ ସହିତ କଥା ହେଉଛି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏ ରାତିରେ ଟ୍ରକ୍ ଚାଲିବ ଦିନରେ ନୁହଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲିଙ୍କ ପାଖରେ ସମସ୍ତଙ୍କର ଡିମାଣ୍ଡ ଥିଲା ଆମ ପାଇଁ ଏମିତି ଗୋଟେ ମୋ ବସ୍ର ବ୍ୟବସ୍ଥା କରାଯାଉ ଯାହା ଖୁସିର ଦିନ ଆଜି ଆସିଛି ଅଞ୍ଚଳବାସୀ ବହୁତ ଖୁସି ଲୋକଙ୍କର ମାନେ ଯାତାୟାତ ଖର୍ଚ୍ଚ କମିଯିବ ବହୁତ କମ୍ ଟଙ୍କାରେ ଆମ ଅଞ୍ଚଳର ପିଲାମାନେ କଲେଜ ଯାଇପାରିବେ ଲୋକମାନେ ଭୁବନେଶ୍ୱର ଯାଇପାରିବେ ଆପଣମାନେ ଦେଖୁଥିବେ ଆଜି କେମିତି ରୁଣ୍ଡ ହୋଇଛନ୍ତି ଏଥିପାଇଁ ନିଶ୍ଚିତ ରୂପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ତା ସହିତ ମାନ୍ୟବର ବିଧାୟକଙ୍କୁ ଯିଏକି କାମ କରିବାର ଲୋକ ଯାହା କହନ୍ତି ତା କାମ କରନ୍ତି ଆଜି କାମରେ ଦେଖାଇଛନ୍ତି ବହୁତ ଖୁସି ବହୁତ ଖୁସି ଲାଗୁଛି ଆମ ଅଞ୍ଚଳରେ ବିଧାୟକଙ୍କୁ ଅନୁରୋଧ କରୁଛି ଧନ୍ୟବାଦ ଦେଉଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଆଉ ଅଞ୍ଚଳବାସୀ ବହୁତ ଖୁସି ଓ ପଞ୍ଚାୟତବାସୀ ବହୁତ ଖୁସି ଆମର କେତେ ଲୋକ କର ଟିକେଟ୍ କଟାବ ଟିକେଟ୍ କଟାବ ଗାଡ଼ି ଯାଇଛନ୍ତି
ଆମେ ପୁରୀ ପଳେଇ ଯାଉଛୁ।